ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ପଟେଲ କଲୋନିର ଆଦିବାସୀ ନାବାଳିକା ଲିଜାରାଣୀ ଧାରୁଆ ନିଖୋଜ ଘଟଣା। ଘଟଣାର ମାସେ ପରେ ମଧ୍ୟ ପୋଲିସର ହାତ ଖାଲି। ଲିଜାରାଣୀଙ୍କ ମା ବାରମ୍ବାର ଥାନାକୁ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପକ୍ଷେ ପୋଲିସ ସହାୟତା ବଦଳ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ପଟେ ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବା ବେଳେ ଝିଅ ନିଖୋଜ ଘଟଣା ଲିଜାରାଣୀଙ୍କ ମାଆଙ୍କୁ ଅସହାୟ କରିଛି। ବିଭିନ୍ନ ସମୟରେ ଥାନାକୁ ଯାଇ ଗୁହାରି ଜଣାଇଥିଲେ ପୋଲିସର ଦୁର୍ବ୍ୟବହାର ସହିବାକୁ ପଡ଼ୁଛି ବୋଲି ସେ ଅଭିଯୋଗ କରିଛନ୍ତି। ପୋଲିସ ଝିଅକୁ ଉଦ୍ଧାର ନକଲେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରିଛନ୍ତି। ଏନେଇ କଣ୍ଟାବାଞ୍ଜି ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ରିଆ ବୋଲସନ୍ ଟୁକେଲ ତାର୍ ସାଙ୍ଗେ ଦୁକାନକେ ଚାଲ କାଣା କିଣି ଯାଉ ବୋଇଲେ ଦୁଇ ଜଣ ବୋଲେ କିଣି କିଣି ଯିବାର ତାର ଆର ଘରକେ ନି ଫେରିଲେ ନା। ମୁଇଁ ତାର୍ ସାଙ୍ଗେ ପଚରାମି, ହେଁ ରେ ରିଆ ତୁଇ ଲିଜା ଯେ ରେ ବୋଇନି ଯେ ସେ କହିଲା କି ନେଇ ତମର ନନି ତୁ ଗଲା ନ ଉପରକେ ଗଲା ନା ଆଣ୍ଟି ବୋଇଲା। ତାପରେ ମୁଇଁ ବୋଇନି କିନି ନେଇ ତୁ ନି ଆବାର ବୋଇନି ଆଉ ସବୁ ସାଙ୍ଗ ସାଥି ବନ୍ଧୁ ବାନ୍ଧବ ସବକେ ଖୋଜା ଖୋଜି କନି ଖୋଜା ଖୋଜି କଲା ପରେ କାହାର ଘରେ ବି ମୁଇଁ ନେଇ ପାଏନି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ପୋଲେଶ୍ୱର ହଂସ ଅଛନ୍ତି। ପୋଲେଶ୍ୱର, ମାସେ ପରେ ବି ପୋଲିସର ହାତ ଖାଲି, ଯାହା ସୂଚନା ମଧ୍ୟ ଆସିଛି କି ବଲାଙ୍ଗୀର କଣ୍ଟାବାଞ୍ଜି ପଟେଲ କଲୋନୀର ନାବାଳିକା ନିଖୋଜ ଘଟଣା। ସବୁଠାରୁ ବଡ଼ କଥା ତାଙ୍କ ଯିଏ ନାବାଳିକା ଯିଏ ଅଛନ୍ତି, ଯିଏ ନିଖୋଜ ଅଛନ୍ତି, ମାସେ ହୋଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କର କୌଣସି ପତା ପାଉନି। କିନ୍ତୁ ତାଙ୍କ ମା ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ଅଭିଯୋଗ କରୁଛନ୍ତି ବାରମ୍ବାର ତାଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସୁଛି, ଅର୍ଥାତ୍ ସେ ନିଜେ ମଧ୍ୟ କହିଛନ୍ତି ପୋଲିସର ଏକ ପ୍ରକାର କାର୍ଯ୍ୟ। ଦେଖନ୍ତୁ, କଣ୍ଟାବାଞ୍ଜି ହେଉଛି ପୂର୍ବରୁ ମଧ୍ୟ ଅନେକ ନାବାଳିକା ମାନେ ନିଖୋଜ ଅଛନ୍ତି, କିନ୍ତୁ କଣ୍ଟାବାଞ୍ଜି ପୋଲିସର ହାତ ଖାଲି ପଡିଛି। ଏଠାରେ 5P ଯୋଜନା ଯୋଉ ସରକାର କରିଛନ୍ତି ତାହା ଏଠାରେ ଅଣଦେଖା କରାଯାଉଛି, ଗରିବ ଲୋକମାନଙ୍କୁ କି ସହାୟତା କରୁନାହାନ୍ତି। ଜଣେ ଦେଖନ୍ତୁ ନାବାଳିକା ଜଣେ ଦୀର୍ଘ ଏକ ମାସରୁ ଅଧିକ ହେଲା ସେ ନିଖୋଜ ହେବାର ସେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟାବାଞ୍ଜି ପୋଲିସର ହାତ ଖାଲି ପଡିଛି। ବିଭିନ୍ନ ସମୟରେ ମହିଳା ଯୋଉ ପୀଡିତ ମା ଜଣ କଣ୍ଟାବାଞ୍ଜି ଥାନାକୁ ଯାଇଛନ୍ତି ଏବଂ ସେଠାରେ ସେ ବିଭିନ୍ନ ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ପୋଲିସର ଜଣାଇବା ପାଇଁ ଚାହିଁବେ ଏ ଘଟଣା ପରେ ପୋଲିସର ପ୍ରତିକ୍ରିୟା କିଛି ମିଳିପାରିଛି କି? ଦେଖନ୍ତୁ, ପୋଲିସକୁ ସହିତ ଆମେ କଣ୍ଟାବାଞ୍ଜି ପୋଲିସ ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଛନ୍ତି, ସଫା କରିଦେଇଛନ୍ତି। ପୋଲିସର ତାଙ୍କ ମା ମଧ୍ୟ ସିଧାସିଧା କହୁଛନ୍ତି କି ଯଦି ମୋ ଝିଅକୁ ଉଦ୍ଧାର ନ କରାଯାଏ ତେବେ ଆଗାମୀ ଦିନରେ ସେ ଆତ୍ମହତ୍ୟା କରିବେ, ତେବେ ତାର ଦାୟୀ ରହିବ କିଏ? ଦେଖନ୍ତୁ, ସେଥିପାଇଁ କଣ୍ଟାବାଞ୍ଜି ପୋଲିସ ଦାୟୀ ରହିବ। ସେ ବିଭିନ୍ନ ସମୟରେ ବିଭିନ୍ନ ଥାନାକୁ ମଧ୍ୟ ଯାଇଛନ୍ତି, ଏସପି ବଲାଙ୍ଗୀର ଏସପି ପାଖକୁ ମଧ୍ୟ, ଆରକ୍ଷୀ ଅଧିକାରୀଙ୍କ ପାଖକୁ ଯାଇଛନ୍ତି ସେ ପୀଡିତାର ମା, କିନ୍ତୁ ସେଠାରେ ସେ ନିରାଶ କରିଛି। ତାଙ୍କୁ ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଗତକାଲି ସେ ସୂଚନା ଦେଇଥିଲେ ଗଣମାଧ୍ୟମକୁ। କିନ୍ତୁ ପୋଲିସର ସବୁଠାରୁ ବଡ଼ କଥା ହଉଛି ପୋଲିସର ଏଭଳି ମନମାନି କାହିଁକି, କାହିଁକି ସେ ତାର କାର୍ଯ୍ୟାନୁଷ୍ଠାନ ସଠିକ୍ ଭାବେ କରୁନି? ଦେଖନ୍ତୁ, କଣ୍ଟାବାଞ୍ଜି ଥାନାରେ ଅନେକ ଥର ଯାଇଛନ୍ତି ସେ ପୀଡିତାର, ତାର ଯୋଉ ମା ମଧ୍ୟ ଅନେକ ଥର ଯାଇଛନ୍ତି, ତା ପୁଅ ମଧ୍ୟ ଅନେକ ଥର ଯାଇଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଧମକାଉଥିବା ମଧ୍ୟ ସେ ପୀଡିତାର ମା ଅଭିଯୋଗ କରିଛନ୍ତି। ନିହାତି ଭାବରେ ଯାହା ସୂଚନା ମଧ୍ୟ ଆସିଛି କି ମାସେ ପରେ ବି ପୋଲିସର ହାତ ଖାଲି ରହିଛି ଏବଂ ତାଙ୍କ ମା ମଧ୍ୟ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ପରିବାର ଲୋକେ ମଧ୍ୟ ଯାହା ଅଭିଯୋଗ ଆଣୁଛନ୍ତି କି ସହାୟତା ବଦଳରେ ପୋଲିସ ଦୁର୍ବ୍ୟବହାର କରୁଥିବା ତାଙ୍କ ମା ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପୋଲିସ ଆପଣ ସମସ୍ତ ସୂଚନା ପାଇଁ।